ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଗୋପାଳପୁର ଅଞ୍ଚଳର ସମ୍ବିତ ଦାସ। ଜୁଡ଼ୋ ଖେଳରେ ସେ ମାହିର। ପ୍ରତିପକ୍ଷକୁ ଚିତ୍ପଟାଙ୍ଗ କରିବାରେ ବେଶ ସିଦ୍ଧହସ୍ତ। ଜୁଡ଼ୋରେ ପଞ୍ଚ ମାରିବା, ପ୍ରତିପକ୍ଷର ଆକ୍ରମଣକୁ ମାପି ନିଜକୁ ସୁରକ୍ଷିତ ରଖିବା ସହିତ ପ୍ରତି ଆକ୍ରମଣ କରି ସମ୍ବିତ ଗୋଟିଏ ପରେ ଗୋଟିଏ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି। ଚଳିତ ବର୍ଷ ଡିସେମ୍ବର ଏକ ତାରିଖରୁ ଆଠ ତାରିଖ ପର୍ଯ୍ୟନ୍ତ ମାଲେସିଆର କ୍ୱାଲାଲମ୍ପୁରରେ ଆୟୋଜିତ ହେଉଥିବା ଦଶମ ଏସିଆ ପେସିଫିକ୍ ଡିପ୍ ଗେମ୍ସରେ ପୁରୁଷ ଟିମ୍ର 63 କେଜି ବର୍ଗରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଚୟନ ହୋଇଛନ୍ତି। ସମ୍ବିତ ଆସନ୍ତା 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଆୟୋଜିତ ନ୍ୟାସନାଲ୍ କୋଚିଂ କ୍ୟାମ୍ପରେ ତାଲିମ ଗ୍ରହଣ କରିବେ। ସେଠାରୁ ଭାରତୀୟ ଟିମ୍ ସହିତ କ୍ୱାଲାଲମ୍ପୁର ଯାତ୍ରା କରିବେ। ସିଏ ଜନ୍ମରୁ କଥା କହିପାରନ୍ତି, ଶୁଣିପାରନ୍ତିନି। ସିଏ 6th class ଜୁଡ଼ୋ ଖେଳିବା ଆରମ୍ଭ କରିଛନ୍ତି। ସିଏ ଭୁବନେଶ୍ୱର ଯାଇ ଜୁଡ଼ୋ ଖେଳନ୍ତି। ବହୁତ ବାର ଷ୍ଟେଟ୍ ଲେବୁଲ୍ ନ୍ୟାସନାଲ୍ ଲେବୁଲ୍ ଖେଳିକି ଆସୁଛନ୍ତି। ଥରେ କାଜାକସ୍ତାନ ତାଙ୍କର ସିଲେକ୍ସନ୍ ହୋଇଥିଲା ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ, ଅର୍ଥ ଅଭାବରୁ ସିଏ ଯାଇପାରିନଥିଲେ। ପୁଣି ଆଉ ଥରେ ସୁଯୋଗ ଆସିଛି ମାଲେସିଆ ଯିବା ପାଇଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ଏଇଟା ଗୌରବ ଓଡ଼ିଶା ପାଇଁ ବହୁତ ବଡ଼ ଗୌରବ। ଆମେ ଏକା ନିଏ, ଆମର ସବୁ ପରିବାର ବନ୍ଧୁବର୍ଗ ବି ଗର୍ବ, ସାରା ଓଡ଼ିଶାରେ ବି ଗର୍ବ ଯେ ଦିବ୍ୟାଙ୍ଗ ପିଲା ଏତେ ବାଟ ଯାଇ ପହଞ୍ଚିବା, ଏତେ ବାଟ ଯିଏ ପହଞ୍ଚିଛନ୍ତି ତାଙ୍କ ନିଜ ବାପା ମାଆଙ୍କ ଆଶୀର୍ବାଦରୁ ସିଏ ପହଞ୍ଚନ୍ତି। ସମ୍ବିତ ଜନ୍ମରୁ ନା ଶୁଣିପାରୁଛନ୍ତି ନା କଥା କହିପାରୁଛନ୍ତି, କେବଳ ହାତରେ ଠାରି ନିଜର ମନର କଥା ପରିପ୍ରକାଶ କରିବା ସହିତ ଅନ୍ୟର ଓଠ ଚାଳନା ଏବଂ ହାତ ଠାରୁ କଥା ବୁଝିପାରନ୍ତି। ସ୍ପିଚ୍ ଥେରାପି କରିବା ଏବଂ ପାଠ ପଢ଼ିବା ପାଇଁ ସମ୍ବିତଙ୍କୁ ବାପା ମା' ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ ଛାଡ଼ିଥିଲେ। ସେଠାରେ ଜୁଡ଼ୋ ଖେଳ ପ୍ରତି ଆଗ୍ରହ ଦେଖି ତାଙ୍କୁ ସେହି ଅନୁଷ୍ଠାନ ତରଫରୁ ତାଲିମ ଦିଆଯାଇଥିଲା। ପ୍ରଥମେ ସମ୍ବିତ ସ୍କୁଲ ସ୍ତରରେ ବିଜୟୀ ହେବା ପରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଛନ୍ତି। ଦଶମ ଏସିଆ ପେସିଫିକ୍ ଡିପ୍ ଗେମ୍ସରେ ଭାଗ ନେବା ପାଇଁ ଆୟୋଜିତ ଚୟନ କମିଟି ସମ୍ମୁଖରେ ସମ୍ବିତଙ୍କ ଖେଳ ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ହେଲେ ମାଲେସିଆରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କ ପରିବାର ସମର୍ଥ ନାହିଁ, ଫଳରେ ସମ୍ବିତଙ୍କ ବାପା ମା' ଜିଲ୍ଲା କ୍ରୀଡ଼ା ବିଭାଗରେ ଜଣାଇବା ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଜିଲ୍ଲା ପ୍ରଶାସନ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସହିତ ସାମାଜିକ ଅନୁଷ୍ଠାନ ତରଫରୁ ମଧ୍ୟ ସହଯୋଗ କରାଯାଇଛି। ସିଏ ଖେଳିକି ଆସିସାରିଲା ପରେ ତାପରେ ଯାହା, କିନ୍ତୁ ଏବେ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା, ତାର ମାନେ କଷ୍ଟର ଯେତିକି ସିଏ ପରିଶ୍ରମ କରିଛି ତା ପରିଶ୍ରମର ଫଳ। ସେ ଛୋଟବେଳୁ ଖେଳିଛି, ଛୋଟବେଳେ ମାନେ ତାର କ୍ଲାସ୍ 5 ଥିଲା ସେବେଠୁ ସିଏ ଖେଳିଛି ଓଡ଼ିଶାର ଜୁଡ଼ୋ ହଲ୍, ସେଇଠି ଯାଇ ସିଏ ପ୍ରାକ୍ଟିସ୍ କରେ। ତାପରେ ଧୀରେ ଧୀରେ ସେ ଖେଳର ସବୁ ଟେକ୍ନିକ୍ ସିଏ ଧୀରେ ଧୀରେ ଭଲ ଧରିଲା। ଧରିଲା ପରେ ତାଙ୍କ ମ୍ୟାଡ଼ାମ୍ କହିଲେ ଇଏ ଭଲ ଖେଳୁଛି। ତାପରେ ସେ ସେଇଠୁ ସେଇ 5 ସେ ଖେଳ ସେଇ ଜୁଡ଼ୋରେ ହିଁ ସବୁବେଳେ ଖେଳିବାକୁ 2 ଯିବ। ତାପରେ ସ୍କୁଲ ଯାଏ, କଲେଜ ଯାଏ, ସେଇଥିରେ ସବୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ସ୍ପୋର୍ଟସ୍ ଅଫିସର ଇଜ୍ କୋଅର୍ଡିନେଟିଂ ଅର୍ ତାଙ୍କର ଯେଉଁ ଯଦି କ'ଣ ଦରକାର ପଡ଼ିଲା ଫ୍ରମ୍ CMRF ୱେ ଆର୍ ଗିଭିଂ ସମ୍ ଫାଇନାନ୍ସିଆଲ ଏଡ୍ ଟୁ ଦେମ୍ ଅର୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଅର୍ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଯେଉଁଠି କୋଅର୍ଡିନେସନ୍ ଦରକାର ପଡ଼ୁଛି ସେଟା ୱି ଆର୍ ପ୍ରୋଭାଇଡ଼ିଂ ଟୁ ଦେମ୍ ଅର୍ ତାପରେ ବି ତାଙ୍କ ଯଦି ଇନ୍ ଫ୍ୟୁଚର୍ ଅଲ୍ସୋ ଯଦି କିଛି ଦରକାର ପଡ଼ିଲା ଫ୍ରମ୍ ଦ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଲ୍ସୋ ଆଣ୍ଡ CSR ଅଲ୍ସୋ ୱିଲ୍ ଏକ୍ସଟେଣ୍ଡ ଅଲ୍ ଦ ହେଲ୍ପ ବିକଜ୍ ଯେହେତୁ ଯେ ଡିଫିକଲ୍ଟ ସିଚୁଏସନ୍ରେ ସେ ତାଙ୍କର ସ୍ପୋର୍ଟ ଏକ୍ସେଲେନ୍ସ ଦେଖାଉଛନ୍ତି। ନିଶ୍ଚୟ ସେଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଗୌରବ ଅର୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ପୁରା ସଦିଚ୍ଛା ଜଣାଉଛି। ସେ ତାଙ୍କର ଏମିତି ଇଏ ପ୍ରଗତି ହଉଥାଉ ଅର୍ ବାକି ଲୋକଙ୍କ ମାନ ପାଇଁ ସେ ଅଲରେଡି ଉଦାହରଣ ସୃଷ୍ଟି ହେଇଛନ୍ତି, ସେ ସମସ୍ତଙ୍କୁ ଏମିତି ଇନ୍ସପିରେସନ୍ ଦେଇଥାନ୍ତି। ତୁଳସୀ ଦୁଇପତ୍ରରୁ ବାସିବା ପରେ ସମ୍ବିତଙ୍କ ଜୋଡ଼ ଖେଳ ପ୍ରତି ତ୍ୟାଗ ଏବଂ ନିଷ୍ଠା ଆଜି ତାଙ୍କୁ ଜାତୀୟ ସ୍ତରରେ ପରିଚିତ କରିପାରିଛି। ପ୍ରତିକୂଳ ସ୍ଥିତି ଥିଲେ ମଧ୍ୟ ସଂଘର୍ଷ କରି ସଫଳତା ଅର୍ଜନ କରିଥିବା ସମ୍ବିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ତାପସ ଦାସଙ୍କ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍କସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।